ଆମ ପୃଥିବୀ ପୃଷ୍ଠକୁ ସୂର୍ଯ୍ୟାଲୋକ କଣ କରେ ନା ଉତ୍ତପ୍ତ କରେ। ସୂର୍ଯ୍ୟ ରଶ୍ମିର କିଛି ଅଂଶ ପୃଥିବୀ ଦ୍ୱାରା ଶୋଷିତ ହୁଏ, ମାନେ କିଛି ରଶ୍ମିକୁ ପୃଥିବୀ କଣ କରେ ନା ଜାବୁଡ଼ିକି ଧରେ। ଆଉ କିଛି ରଶ୍ମି କଣ ହୁଏ ନା ରିଫ୍ଲେକ୍ଟ ହେଇକି, ମାନେ ପ୍ରତିଫଳିତ ହୋଇକି ମହାକାଶକୁ ଫେରିଯାଏ। ଏଇ ପ୍ରତିଫଳିତ ରଶ୍ମି, ଏଇ ରିଫ୍ଲେକ୍ଟେଡ ରେ ଯିବା ବାଟରେ ବାୟୁରେ ଥିବା କାର୍ବନ ଡାଇଅକ୍ସାଇଡ, ମିଥେନ, ଜଳୀୟ ବାଷ୍ପ, ନାଇଟ୍ରସ୍ ଅକ୍ସାଇଡ ପରି ଗ୍ୟାସ କଣ କରେ ନା ଶୋଷଣ କରେ, ମାନେ ଜାବୁଡ଼ିକି ଧରନ୍ତି। ଫଳରେ କଣ ହୁଏ ନା ବାୟୁମଣ୍ଡଳର ତାପମାତ୍ରା ବଢିଯାଏ। ଏଇ ଯୋଉ ବାୟୁମଣ୍ଡଳର ତାପମାତ୍ରା ବଢିଲେ କଣ ହୁଏ ନା ମରୁଡ଼ି, ବନ୍ୟା ଏବଂ ଘୂର୍ଣ୍ଣିଝଡ଼ ପରି ପ୍ରାକୃତିକ ବିପର୍ଯ୍ୟୟ ବଢେ। ପାଣିପାଗରେ ଅସ୍ୱାଭାବିକ ପରିବର୍ତ୍ତନ ହୁଏ। ହିମବାହ ଗୁଡ଼ିକ ତରଳିବା ଆରମ୍ଭ କରେ, ମାନେ ଗ୍ଲାସିୟର ସବୁ, ବରଫ ଗୁଡାକ।